ଇସ୍, ଏତେ ଭଲ ପାନାଲ କୁଟୁଲୁ। କାହିଁକି? ମୁଁ ମରିଯିବି। ତମେ ମାନେ ମୁଁ କଣ କରିବି? ରାଣ୍ଡ ହେଇକି ଦାଣ୍ଡରେ ବୁଲିବୁ। ଭଗବାନ, ଏତେ ଭଲ ପାଇବା ମୋ ପାଇଁ ମଦ ରଖିଛୁ। ଏତିକି ଭଲ ପାଇବା ଯଦି ମୁଁ ଆମ କାଉଣ୍ଟରରୁ ପାଇଥାନ୍ତି, ମୁଁ କାହିଁ ଇଆଡ଼େ ଆସିଥାନ୍ତି? କାଉଣ୍ଟରଟା କିଏ? ଆମ ମୋ ସ୍ତ୍ରୀ। ତାକୁ ତ ମାଇପ କହିହବନି, ମଇଁଷି କହିବା ଉଚିତ। ବିଶ୍ୱାସ କରିବନି, ବର୍ଷକ 12 ମାସ କେତେବେଳେ ଶାନ୍ତିରେ ମୁଁ ଟିକେ କୁଣ୍ଢେଇ ପାଇଲିନି ତାକୁ। ଇଚ୍ଛା କୁହନି। ନା, ବିଶ୍ୱାସ, ତମ ଧିଅ ଚୁନି, ମୁଁ କୁଣ୍ଢାଇ ନାହିଁ। ଆଉ? ବିଶ୍ୱାସ, ଯେତେବେଳେ କୁଣ୍ଢାଇବୁ, ଥରେ କୁଣ୍ଢେଇଥିଲି, ଯେମିତି ପାରୁ ଉଡ଼ିଲା ତାର, ଯେମିତି ଝୋଟ ଅଖାକୁ କୁଣ୍ଢଉଛି। କଣ? ତା ଦିହ ସାରା ପାରା ଛାଲ ଛାଡେ, ଯୋଉ ଘମିର ହେଇଥିବ। ଓ। ବର୍ଷକ 12 ମାସ ପାରୁ ଉଡୁଛି ତାର, ଯେମିତି ଢମଣା ସାପ କାତି ଛାଡ଼ିଲା କି। ଆଉ ତା ମୁଣ୍ଡରେ ଉକୁଣି କୁଟୁଲୁ, କଣ କହିବି ଲୋ, ଯେମିତି କୋଉ କଇଁଚ ଛୁଆ ଦେଇଛି। ଏଡେ ବଡ? ଏଡେ ବଡ ବଡ ଆଉ। ହଁ, ମୋ ଧନ କେତେ ଶୋଉଛନ୍ତି। ସହିବା କଥା କୁହନା, ବହୁତ ସହୁଛି। ତାପରେ ଜାଣିଛ ନା, ଗାଧେଇକି ସେ ଲୁଗା ଶୁକେଇ ଦବ, ଶାଢୀ ଶୁକେଇ ଦବ, ଆମ ଗାଁ ସାରା ଲୋକ ଆସି ରୁଣ୍ଡ ହେଇଯିବେ। କାହିଁକି? ଏବେ ତାଙ୍କର ସେ ବଳଦ ମରିଚି, ଉଠେଇ ନାହାନ୍ତି, ପଚିଗଲାଣି, ଚାଲ ଉଠେଇ ଦେଇ ଆସିବା। ମାନେ ଏମିତି ପଚା ଗନ୍ଧ କରେ ତା ଶାଢୀ, ମାନେ ଚିନ୍ତା କର। ଓ ମାଇ ଗଡ୍, ଭାତ ସ୍ମେଲ କରୁଥିବ। ତମେ ଏତେ ଷ୍ଟାଇଲ କୁନି ସ୍ମେଲ କରୁଥିବ, ତୁ ଡ୍ରେନ୍ ଭଳିଆ ଗନ୍ଧ କରି। ହେ ଧନ! ହଁ? ମୁଁ କିନ୍ତୁ ସେମିତି ନୁହଁ। ମୁଁ କଣ ଦେଖିକି ଜାଣିପାରୁନି? ମୋ ଦୁଆରେ ଶାଢୀ ଶୁଖିଲେ 100 ଟଙ୍କାର ଲାଇନ ଲାଗେ। କଣ ଶୁଙ୍ଘିବା ପାଇଁ? ନା ମୋ। ଆଉ?